କେଡ଼େ କେଡ଼େ କାଉ ପଥର ଲୋ ଗୋଟେ ଗୋଟେ ଅଧ କିଲୋ ନା ଖାବ ଜାନେ ରେ ପଡ଼ିଆରେ କାଳେ ସେଇଠି କହୁଛ ହେଡି ଏଇଠି ଗୋଟେ ଭଲ ଆଉ ଗୋଟେ ନା ନା କେଡ଼େ କେଡ଼େ ବସେ ମୋ ଗାଡ଼ି ଇଏ ବାପା ଏମିତିଆ ପଛ ଘର ଦେଖିଲି ରେ ମୁଁ ଆଇଠିଆ ପାଣି ଇଏ ତ କ'ଣ ನೋಡಿ ಆಯ್ತು ರೂಪಾಯಿ ଉପରେ ବଡ଼ ବଡ଼ ଅଛି ନେଇ ଅଛି ଭିତରେ ମାଛ ହେଲେ